ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସେଭେନ୍ ମାଇଣ୍ଡସେଟ୍ ଫର୍ ସକ୍ସେସ୍ ଫୁଲଫିଲମେଣ୍ଟ ଆଣ୍ଡ ହାପିନେସ୍ ପୁସ୍ତକ ଉନ୍ମୋଚନ। ସ୍ୱାମୀ ମୁକୁନ୍ଦାନନ୍ଦ ହେଉଛନ୍ତି ପଞ୍ଚମ ମୂଳଗୁରୁ ଜଗଦ୍ଗୁରୁ କୃପାଳୁ ମହାରାଜଙ୍କର ବରିଷ୍ଠ ପ୍ରଚାରକ। କଟକ ବାଁରଠାରେ ଥିବା ଜଗଦ୍ଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଏବଂ ଆନ୍ତର୍ଜାତିକ ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ମୁକୁନ୍ଦାନନ୍ଦ। ସ୍ୱାମୀଜୀ ଅକ୍ଟୋବର ମାସଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଭାରତ ଭ୍ରମଣରେ ଆସିଛନ୍ତି। ଗତକାଲି ରବୀନ୍ଦ୍ର ମଣ୍ଡପଠାରେ ଆମାଜନ୍ ପବ୍ଲିକେସନ୍ରୁ ପବ୍ଲିଶ ହୋଇଥିବା ସେଭେନ୍ ମାଇଣ୍ଡସେଟ୍ ଫର୍ ସକ୍ସେସ୍ ଫୁଲଫିଲମେଣ୍ଟ ଆଣ୍ଡ ହାପିନେସ୍ ପୁସ୍ତକ ଉନ୍ମୋଚନ କରିଥିଲେ। ଆଧ୍ୟାତ୍ମିକ ଓ ବିଜ୍ଞାନ ସମ୍ମିଳିତ ଏହି ପୁସ୍ତକଟି ଆଧାରିତ। भगवान आपके भीतर रहता, अंदर रहकर आपकी आत्मा को चेतना प्रदान करता। चेतनश्चेतनानां एको बहुनां यो विदधाति कामान् उपनिषद कहता। ଏହି ଉତ୍ସବରେ ବହୁ ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକମାନେ ଯୋଗଦାନ କରିଥିଲେ। ମୁଁ ମଞ୍ଜୁଶ୍ରୀ ରଥ, ରାଧା ଗୋବିନ୍ଦ ଧାମ ଗୋଟେ ଚାରିଟେବୁଲ ସଂସ୍ଥା, ତାର ଓଡ଼ିଶା ସେଣ୍ଟରର ମୁଁ ଅଛି କୋଡ଼ିନେଟର। ଆମର ଗୁରୁଦେବ ହେଉଛନ୍ତି ଜଗତଗୁରୁ ଶ୍ରୀ କୃପାଳଜୀ ମହାରାଜ, ତାଙ୍କର ଓଡ଼ିଶା ଦାୟିତ୍ୱରେ, ରାଧା ଗୋବିନ୍ଦ ଧାମ ଦାୟିତ୍ୱରେ ତାଙ୍କର ପ୍ରମୁଖ ପ୍ରଚାରକ ସ୍ୱାମୀ ମୁକୁନ୍ଦାନନ୍ଦଜୀଙ୍କ ଦ୍ୱାରା ଲିଖିତ ସେଭେନ୍ ମାଇଣ୍ଡ ସେଟ୍ସ ଅଫ୍ ସକ୍ସେସ୍ ହାପିନେସ୍ ଆଣ୍ଡ ଫୁଲଫିଲମେଣ୍ଟର ଆଜି ପୁସ୍ତକ ଉନ୍ମୋଚନ ଏଠି ରବୀନ୍ଦ୍ର ମଣ୍ଡପରେ କରାଯାଉଛି। ଆଉ ସ୍ୱାମୀଜୀ ଶ୍ରୀ ମହାରାଜଙ୍କର ଜଣେ ବିଶିଷ୍ଟ ପ୍ରଚାରକ, ଯିଏକି ସାରା ବିଶ୍ୱରେ ଭ୍ରମଣ କରି ଶ୍ରୀ ମହାରାଜଙ୍କର ସିଦ୍ଧାନ୍ତର ପ୍ରଚାର ଏବଂ ପ୍ରସାର କରିବାରେ ଲାଗିଛନ୍ତି। ଏଠି ଆମର ରବୀନ୍ଦ୍ର ମଣ୍ଡପରେ ଆଗରୁ ସାରଳା ଭବନ କଟକରେ ପ୍ରବଚନ ହୋଇଥିଲା ଏ ବିଷୟରେ, ଏବଂ ବ୍ରହ୍ମପୁର ITI ଅଡିଟୋରିୟମରେ ମଧ୍ୟ ଏହି ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଗତକାଲି କରାଯାଇଥିଲା, ଆଜି ଏଠାରେ ରବୀନ୍ଦ୍ର ମଣ୍ଡପରେ ସେ କାର୍ଯ୍ୟକ୍ରମ କରାଯାଉଛି। ମୁଁ ରବୀନ୍ଦ୍ର କୁମାର ମିଶ୍ର, କଟକରୁ ଆସିଛି। ଆମେମାନେ ଜଗତଗୁରୁ କୃପାଳୁ ମହାରାଜ ଓ ସ୍ୱାମୀ ମୁକୁନ୍ଦାନନ୍ଦଙ୍କର ତାଙ୍କର ଫଲୋଅର୍, ତେଣୁ ସ୍ୱାମୀଜୀଙ୍କର ବିଭିନ୍ନ ପ୍ରାନ୍ତରେ ଯେଉଁ ପ୍ରକାର ପ୍ରୋଗ୍ରାମ ହୁଏ ତେଣୁ ଆମେ ସେସବୁକୁ ଯାଉ, ଆଟେଣ୍ଡ କରୁ। ଏବଂ ତାଙ୍କର ଆମେ କଟକର ସତ୍ସଙ୍ଗ ହିସାବରେ ସ୍ୱାମୀଜୀଙ୍କର ଏଇ ଯେଉଁ ପ୍ରବଚନ ଆଜି ଭୁବନେଶ୍ୱର ରହୁଛି, ସେଇଟା ସେଭେନ୍ ମାଇଣ୍ଡ ସେଟ୍ ଅଫ୍ ସକ୍ସେସ୍ ଫୁଲଫିଲମେଣ୍ଟ ଆଣ୍ଡ ହାପିନେସ୍, ଏଇଟା ଆମାଜନ୍ ପବ୍ଲିକେସନ୍ ଦ୍ୱାରା ରିସେଣ୍ଟଲି ଆମେରିକାରେ ବହିର ପବ୍ଲିକେସନ୍ ହୋଇଛି, ଏବଂ ତାହାର ଓଡ଼ିଶାରେ ସ୍ୱାମୀଜୀ ଏବେ ତା'ର ପୁନଃ ଉନ୍ମୋଚନ କରି ଏବଂ ଏ ଜ୍ଞାନକୁ ବିଭିନ୍ନ ସ୍ତରରେ ଏବଂ ବାଣ୍ଟୁଛନ୍ତି। ଏବଂ ଏ ସଂସ୍ଥାରେ ରାଧାଗୋବିନ୍ଦ ଏବଂ ରାଧାଗୋବିନ୍ଦ ଧାମର ସତ୍ସଙ୍ଗୀ, ଏବଂ ଆମର ନରାଜଠାରେ ଯେଉଁ ଏକ ଭବ୍ୟ ମନ୍ଦିର ଅଛି, ରାଧାକୃଷ୍ଣ ଭବ୍ୟ ମନ୍ଦିର, ସେଠି ଆମେ ସତ୍ସଙ୍ଗୀ, ସେଠି ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ମଧ୍ୟ ହୁଏ। ଜଗଦ୍ଗୁରୁ କୃପାଳୁ ମହାରାଜଙ୍କର ବରିଷ୍ଠ ପ୍ରଚାର ହିସାବରେ ସ୍ୱାମୀଜୀଙ୍କର ହେଡ଼କ୍ୱାର୍ଟର ମଧ୍ୟ କଟକ, ଏବଂ ବର୍ତ୍ତମାନ ପାଞ୍ଚ ମାସ ପାଇଁ ସେ ଭାରତ ଭ୍ରମଣରେ ଅଛନ୍ତି, ଏବଂ ଭାରତର ବିଭିନ୍ନ ପ୍ରାନ୍ତରେ ଗୁଜୁରାଟ, ଦିଲ୍ଲୀ, ଓଡ଼ିଶା ଏବଂ ବିଭିନ୍ନ ପ୍ରାନ୍ତରେ ସ୍ୱାମୀଜୀଙ୍କର ଏହି ପ୍ରବଚନ ବର୍ତ୍ତମାନ ଆଗାମୀ ମାର୍ଚ୍ଚ 10 तारीख पर्यंत चालिवो। भगवान तो संसार में सर्वत्र है, इसका मतलब हम जहां जहां जाएंगे वहां वहां भगवान है। ब्यूरो रिपोर्ट, ONA खबर।